ପିଲାମାନେ ଆଜି ଆମେ ଶିଖିବା ଛକେ ପଣକିଆ। ତ ଚାଲ ଆରମ୍ଭ କରିବା ଛକେ ପଣକିଆ। ଛକେ ଛଅ, ଛଅ ଦୁଗୁଣେ 12, ଛଅ ତିରି 18, ଛଅ ଚଉ 24, ଛଅ ପଞ୍ଚା 30, ଛଅ ଷୋଳ 36, ଛଅ ସତା 42, ଛଅ ଅଷ୍ଟା 48, ଛଅ ନୂଆ 54, ଛଅ ଦଶା 60। ତ ପିଲାମାନେ ଇଏ ହେଲା ଛକେ ପଣକିଆ। ଏହାକୁ ମନେ ରଖ ଓ ମୁଖସ୍ଥ କରିଦିଅ।